ଘୁମୁସର ଲେଖିକା ସଂସଦର କାର୍ତ୍ତିକ ଆସର ଭଞ୍ଜନଗରର ବାଇପାସ୍ ରୋଡ୍ ସ୍ଥିତ ଢୁଢୁଆ ବାଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସଭ୍ୟମାନେ ଓଡ଼ିଶାର ପୂର୍ବ ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ସାଧବ ପୁଅମାନଙ୍କର ବୀରତ୍ୱର କଥାକୁ ମନେ ପକାଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ନିକଟସ୍ଥ ଲୋହରାଖଣ୍ଡି ନଦୀକୂଳରେ ଅନୁଷ୍ଠିତ କରିଥିଲେ। ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମର ସମାପ୍ତି ହୋଇଥିଲା। ଆ କା ମା ବଇ ଗୁଆପାନ ତୋର ମାସକ ଧର୍ମ ମୋର ଏହି କାର୍ତ୍ତିକ ମାସର ମହତ୍ତ୍ୱକୁ ହୃଦବୋଧ କରାଇଥିଲେ ଏହି ସଂସଦର ସଭ୍ୟମାନେ। ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିର ପ୍ରାଙ୍ଗଣରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ସ୍ୱାଗତ ଭାଷଣ ଦେବାବେଳେ ଉପଦେଷ୍ଟା ଡକ୍ଟର ଉଷା ପାଢ଼ୀ ଦିବସର ଯଥାର୍ଥତା କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦୀୟ କାର୍ଯ୍ୟକାରିଣୀ ସଭ୍ୟଙ୍କ ମଧ୍ୟରେ ନୂତନ ଉପସଭାନେତ୍ରୀ ରୂପେ କବିସୂର୍ଯ୍ୟନଗରର ସମାଜସେବୀ ଲେଖିକା ଇ ମାହେଶ୍ୱରୀ ତୋରାଙ୍କୁ ନିର୍ବାଚିତ କରାଗଲା। ସେହିପରି ନୂତନ କୋଷାଧ୍ୟକ୍ଷ ରୂପେ ଶ୍ରୀମତୀ ରଶ୍ମିତା ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ସଂସଦୀୟ କାର୍ଯ୍ୟାବଳୀ ସଭ୍ୟଙ୍କର ସକ୍ରିୟତା ସମ୍ପର୍କରେ ସମ୍ପାଦିକା ଆଲୋକପାତ କରିଥିଲେ। ପ୍ରସାଦ ସେବନ ପରେ ତୃତୀୟ ପର୍ଯ୍ୟାୟରେ କବିତା ଆସର ଅନୁଷ୍ଠିତ ହୋଇଥିଲା। କବିତାଗୁଡ଼ିକୁ ସଂଯୋଜନା କରିଥିଲେ ସଂସଦର ସାଂଗଠନିକ ସମ୍ପାଦିକା ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା, ସୁଶ୍ରୀ ସ୍ଥିତପ୍ରଜ୍ଞା ମହାରଣା, ସୁଶ୍ରୀ ମୋନାଲିସା ମିଶ୍ର, ଶ୍ରୀମତୀ ଉସ୍ମିତା ମଞ୍ଜରୀ ମିଶ୍ର, ଶ୍ରୀମତୀ ରୀତାରାଣୀ ମହାପାତ୍ର, ଶ୍ରୀମତୀ ରଶ୍ମିତା ସାହୁ, ଡକ୍ଟର ଉଷା ପାଢ଼ୀ, ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା କବିତା ପାଠ କଲାବେଳେ ଶ୍ରୀମତୀ ରୁନୁବାଳା ଦାସ ପ୍ରବନ୍ଧ ପାଠ କରିଥିଲେ। ସୁଶ୍ରୀ ଗୀତାଶ୍ରୀ ସାମନ୍ତ ଯୋଗଦର୍ଶନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶ୍ରୀମତୀ ମନୁଜାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆସରରେ ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ ବେବର୍ତ୍ତା, ଅନେକ ସଂଗଠନ ସହ ଜଡ଼ିତ ଥିବା ଶ୍ରୀଯୁକ୍ତ ଦୈତାରୀ ମହାରଣା ଏବଂ ଶ୍ରୀଯୁକ୍ତ ବିଦେଶୀ ସାହୁ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଗୌରବ ବଢ଼ାଇଥିଲେ। ଆସରର ପରିସମାପ୍ତି ପରେ ରନ୍ଧା ଖାଦ୍ୟ ଏବଂ ବିସ୍କୁଟ ଆଦି ବଡ଼ କୋଦଣ୍ଡା ସ୍ଥିତ ଚିଦାନନ୍ଦ ଲେପର୍ସି କଲୋନୀକୁ ଯାଇ ସେଠାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଧନ୍ୟବାଦ। ଶୁଭ ମଧ୍ୟାହ୍ନ। ଆଜି ଆମର ଘୁମୁସର ଲେଖିକା ସଂସଦ ଏକ ମାସିକ ଆସର। ଆଜିର ଏହି ପବିତ୍ର ବାଞ୍ଚେଶ୍ୱର ପ୍ରାଙ୍ଗଣରେ ଆଜି ଆମେ ସମସ୍ତେ ଏକାଠି ହୋଇଛେ। ମୁଁ ସମସ୍ତଙ୍କୁ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ବଡ଼ ଓଷା, ଏହି ବଡ଼ ଓଷା ପବିତ୍ର ଦିବସରେ ମଧ୍ୟ ମୁଁ ସମସ୍ତଙ୍କୁ ସରି ସରି ଯାଉଛି। ଆଉ କ'ଣ କହିବି, ସମସ୍ତେ କହିଲେଣି, ଆଇଁଷ କଥା କହିଲେ, ପିଲା କଥା କହିଲେ, ସମସ୍ତଙ୍କ କଥା କହିଲେ, ମୁଁ ଆଉ କିଛି କହୁନି। ତଥାପି ଶୁଣନ୍ତୁ, କାର୍ତ୍ତିକ ସରି ସରି ଆସୁଛି। ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ପୂର୍ବପୁରୁଷଙ୍କ ଗୌରବ ଗାଥା ପାହାନ୍ତା ପ୍ରହରୁ ଶଙ୍ଖ ହୁଳହୁଳି ଶବଦେ ପଡ଼େ ଉଠେଇ ବନ୍ଦାପନା କରି ଧର୍ମ ଡଙ୍ଗା ଭସେଇ ଦେଇ ପରକାଳ ପାଇଁ ଧର୍ମ ସଞ୍ଚୟ କରି ମମତା କୁଣ୍ଡୁଲି ଧର୍ଷିତା ବେବିନା ଆଦି ଶୁଣି ନ ଶୁଣିବାର ଅଭିନୟ, ଜାଣି ନ ଜାଣିବାର ଅଭିନୟ, ଆଇନ ତା ବାଟେ ଯାଏ, ଅଦିନେ ମେଘ ବର୍ଷୁଛି, ମାଟି ଅତଡ଼ା ଖସୁଛି, ପ୍ରଳୟ ଆସୁଛି, ପ୍ରଳୟ ଆସୁଛି, ପଳେଇ ଚାଲ ପଳେଇ ଚାଲ। ସେ ବିଷୟ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ କବିତା ଖାଇ ଯାଇବି। ବିଚିତ୍ର ବିଧାନ, ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ହେଲା, ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ ବିଧାନ ବଡ଼ ବିଚିତ୍ର। ଆମେ ମାଂସ ଆଣିକି ରୋଷେଇ ରାନ୍ଧୁଛୁ, ସେଇଟା ଆମର ମାନେ କ'ଣ କେତେ ଖୁସି ରାନ୍ଧ କରୁଛି, ସେଟା ଆମେ ଆଉ ଅସହ୍ୟ ହେଉନି। କିନ୍ତୁ ସବୁଟା ଆସିଲା ପରେ ଏ ଛୁଆଁ ହେଇଯିବ, ଟେକି ଟେକି ମୁଁ ଦେଖିଛି, ଛୁଆଁ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ତ ବାଜିଗଲା ହେଇଗଲା କହୁଛି, ଆମେ ଦେଖିଛୁ ଘରମାନଙ୍କରେ। ହେଲା, ହଁ, ମଣିଷ ମରିଲେ ଶବ ହେଲା ବୋଲି ଘରୁ କରନ୍ତି ବାହାର, ପଶୁପକ୍ଷୀ ଶବ ନିଜ ଘରେ ଆଣି ରାନ୍ଧି କରନ୍ତି ଆହାର। ଭାବନ୍ତୁ ଆମେ କ'ଣ କେତେ ଦୂର ଆମେ ଠିକ୍ କାମ କରୁଛୁ। ଏଇଟା କା ବାଧ୍ୟ ନୁହଁ, ମୁଁ ଖାଲି କହୁଛି ଆମେ ସଚେତନ ଆଣିବା ପାଇଁ। ଶୁଖୁଆ ମାଛଟି କେବେ ମରିଥାଏ, କେହି କହି ନ ପାରନ୍ତି, ବଡ଼ ଶ୍ରଦ୍ଧାରେ ତାକୁ କିଣି ଆଣି ଘରେ ରୋଷେଇ କରନ୍ତି। ନିଜ ପିତାମାତା ବଞ୍ଚିଥିବା ବେଳେ ସେବାରେ ହେଳା କରନ୍ତି, ମରିଗଲା ପରେ ଲୋକ ଦେଖାଣିଆ ନାନା କର୍ମ କରିଥାନ୍ତି। ବଞ୍ଚିଲା ଆମେ ଦେଉନୁ, ଗାଳି କରୁଛୁ, ଅଲଗା ଘର ରଖୁଛୁ, ଖାଇବା ପାଇଁ ଆମେ ଦେଉନୁ, ତାଙ୍କୁ କାଶିଲେ ବଦଳ ହେଉଛି। ହେଲା, କିନ୍ତୁ ଆମେ ମଲା ପରେ କ'ଣ କରୁଛୁ, ରାନ୍ଧି କରିକି ଭୋଜି ଭାତ କରିକି ଲୋକଙ୍କୁ ଖାଇବା ପାଇଁ ଦେଉଛୁ। ହେଲା, ସେଠି ଲୋକ ଦେଖାଣିଆ।
अस्थि 3 खंड नहीं नदी जले करिथांती विसर्जन ब्राह्मण डकाई नाना द्रव्य दे दियंती गंगा भोजन तार किछि नाही हैला एतर किछि नाही एका आम तो अरे मरिगला पर अस्थि से कोन लोक देखनिया पई गोटे आरंभ कोन ना मला पर तो मन दुख रहिबो तेणु किसी गोटे समझ आसवे करेंगे रंधा बड़ा खिया ये सब जिन दान धर्म कले पुण्य हम गोटे कराला परिवर्तन नहीं नाना क्षेत्र गोटे अंधविश्वास सब नाना परंपरा मिसिकी जी जी मैंने पैसा सारी जन रोग पड़ा सारिकी सब बहुत सबसन दे और ये सब पणा पानी बंधु बांधव खाया देखिए केते बोझ आप लिखी कानुचरण को लिखी भितर मो मन उपन्यास आप लिखी पाप अत्याचार जिते कर कहीं सूचना ना तीर्थ जले जाई स्नान कले सबू पाप जीव है धोई पड़ो है से कहुची तुम थर जन संस्कार कही मन गोटे ये तुम निज परिस्रा गोटे बोतल रखी दियो गंगा भर 5 बुड़े दियो आम परिस्रा पी पार ना बोतल पा देख आम निज परिस्रा आम रखा आम गोटे गंगा नदी नहीं रखा 5 वर्ष रख आने पी पारानी देह धोल कि पुण्य हो आम से करुचे जोटा करा कथा करूचे नकर कथा करुचे तिथि बार बाछी आईस भोजने नला गई किछि दोष एपरी विधान करुण मनुष्य निजको मने निर्दोष आम शास्त्र अच्छी सांख्य दर्शन में तुष्टि दोष है मनकर आम क्या मार दौचे आ मारदेली बोले आम तो ये आस बाट ठीक है मारदेली कौन आम निजक आम जुक्ति करूँ मुझे जहाँ कर ठीक कर जुक्ति द्वारा प्रमाण कर ठीक यहाँ हूँ कहते शास्त्र में तुष्टि दोष आम आत्मसंतोष लाभ करूँ अन्य क्षति जहाँ भी पुण्य है आम कही आम ठीक कर शरीर न थाए जीवन न थाए ताहाकू दिए आहार अभाव रखा लोक न दिए कही थाए अनादर है आम ठाकुर तुम केते खुआउछ अरे जहाँ देइछ किए देइछि मंदिर कौन पे कराला तुम जाइए से बस संध्या उपासना कर भगवान डाक नहीं कराला आम भोग दौर कौन भगवान तुम ख से खाऊना आपन देते 10टा कदली देते 5टा उणा थी टोटाल ना भगवान भगवान तो खाई आम कह नहीं आम भगवान ठाकुर भोग दबा उणा हो गला आम जुक्ति पचे मोटा कुआड़ गला भगवान खाइले कि सत कर दौचे कि जी खाऊँ घर बापा माँ गरीब लोक मागिला कौन कला जी आम कथा देवाई जो आलोचना भी है किए देवे स्वार्थवादीनर निज स्वार्थ करे नाना मंद कर्म अन्य प्राणी दुख बुझीपारे ना पाशरी मनीष धर्म मनुष्य जो 10 धर्म अच्छी मनुस्मृति भी अच्छी धृति क्षमा दमस्त्य शौचम इंद्रिय निग्रह धी विद्या सत्य मक्रोध दर्शन धर्म लक्षण अर्थात मनीषर से हूँ सहजात गुण ताक आम आपणे पशु पशु आम पड़े आम पशु है तेणु आम कहूँ आम प्रथम कहूँ तुम्हें माता पिता तुम ईश्वर पिता कहूँ तुम्हें माता हाँ पिता कहूँ है माता पिता हूँ जीवंत ईश्वर बोली कहुए से आम अर्थात करुचे आप गोटे खाली लघु गोटे 2 मिनट गोटे कही गोटे जड़े जड़े पुओ मैं असुविधा कौन है कि बापा माँ को लेकिन गोटे अंत खंड छाड़ा सत कथा यहाँ तो निज अनुभूति लिखी कहानी छाड़ा छाड़ा सी रही देह खराब है देह खराब है खबर देले पुओ को तुम माँ बेस देह खराब है सी मरीजे तुम आस देखिए जाओ है मरीजा बोली जो मरीजा कथा कहले सी कौन कला पुओ आसला आसिका पुआ मो तो टंका अच्छी मुझे तो मरीजी पुणी अंत समय गोटे फैन लगे देवी कहला तो माँ तुम तो मरीज तुम कहीं लगे तुम तो कौन मरीजी तुम बुध बेर कौन लगे अरे मुझे मरीजी तू कहीं खाऊ तो छाड़ी ये तू आसबू तो तू तो बिना फैन रही पारनी तो ठंडा दरकार तो तो लगे तो भगवान कौट अच्छा ईश्वर सर्वभूत अधीन तिष्ठति ब्राह्मण सर्वभूतानि जंत्र उड़ाने माया अर्थात से समस्त हृदय भितर अच्छा कि आम जंत्र मेसीन भाई आम खोजी चलते आज एभली भाव परिस्थिति पहुँची जाए जहाँकि शरीर केवल तार खाद्य तार सेवा कर आत्मा पर आम
କିଛି ମଧ୍ୟ ଚିନ୍ତା କରିପାରୁନି। କାହିଁକି ମାନେ ଶରୀର ଭାତ ଡାଲି ତରକାରୀ ଯାହା କିଛି ସେ ଖାଏ, କିନ୍ତୁ ଆତ୍ମା କ'ଣ ଖାଏ? ଆତ୍ମାର ଆହାର ହେଲା ଯୋଗ ତପସ୍ୟା ମନ୍ତ୍ର ଭଜନ ଇତ୍ୟାଦି ଦ୍ୱାରା ଆମେ ଆତ୍ମାକୁ ସନ୍ତୋଷ କରିପାରିବା। ଆଉ ଆମେ ସବୁବେଳେ ଆତ୍ମା ସନ୍ତୋଷ ଲାଭ କରୁଛୁ କହୁଛେ, କିନ୍ତୁ ସବୁବେଳେ କିଛି ସୁଖ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା ଯାକ ଦୁଃଖର ଅତିବାହିତ ହୋଇଯାଉଛି। ତ ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ନା କ'ଣ କରିବା ନା ଆମେ ଈଶ୍ୱରଙ୍କୁ ଯେଉଁ ଧ୍ୟାନ କରୁଛେ ତାଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ସେ କିଏ। ଈଶ୍ୱର ଆମ ଭିତରେ କିଛି ଫରକ ନାହିଁ ବୋଲି ମୁଁ ଯାହା ଭାବୁଛି। କାହିଁକି ନା ପ୍ରତ୍ୟେକ ଜୀବ ଭିତରେ ସେ ବିରାଜମାନ ଅଛନ୍ତି ଏବଂ ଯେଭଳି ଭାବରେ ପଞ୍ଚମହାଭୂତ ତ୍ରିମୂର୍ତ୍ତି ପ୍ରକୃତି ଦେବା ହୋଇଛି ବିରାଟ ମୂର୍ତ୍ତି ଜୀବ ଦେହେ ପଞ୍ଚଭୂତ ନିର୍ମାଣ କାମ ସୁଧା ନିଦ୍ରା ତ୍ରିମୂର୍ତ୍ତି ପ୍ରକୃତି ବିଜେ ବାହ୍ୟ ଅନ୍ତର ଦିଶେ ଜୀବ ପରମ ଉତ୍ତମର ଦିଶେ। ଅର୍ଥାତ୍ ପଞ୍ଚମହାଭୂତ ଏବଂ ବ୍ରହ୍ମ ବିଷ୍ଣୁ ମହେଶ୍ୱର ମାନେ ଯେ ବିଶ୍ୱ ତିଆରି ହେଇଛି ଏବଂ ଆମେ ମଧ୍ୟ ଏଇ ପଞ୍ଚମହାଭୂତ ଆମ ଶରୀରରେ ମଧ୍ୟ ଅଛି ଏବଂ କାମ ସୁଧା ନିଦ୍ରା ବା ଯାହାକୁ ନେଇକି ଆମ ଶରୀର ଗଠିତ। ତ ଆମେ ସେ ଜୀବ ବ୍ରହ୍ମ ଭିତରେ କିଛି ଫରକ ନାହିଁ। ତ ଆମେ ସେ ଭଗବାନଙ୍କୁ କେମିତି ପାଇପାରିବା ନା ଏହି ନବଜ ଭକ୍ତି ଦ୍ୱାରା କିଛି ଆରାଧନା କରିପାରିବା ଏବଂ ସବୁଠାରୁ ବଡ଼ କଥା ହେଲା ଯୋଗ ମାଧ୍ୟମରେ ତାକୁ ଆମେ ଜାଣିପାରିବା। ଆଜି ସମୟ ନାହିଁ ବୋଲି ଆମେ ସମସ୍ତେ କହୁଛେ, ସମୟଟାକୁ ଆମେ ଏଭଳି ଭାବରେ ଅତିବାହିତ କରୁଛେ ଯାହାଦ୍ୱାରା ନିଜେ ରୋଗ ଯନ୍ତ୍ରଣା ଦୁଃଖ ଭିତରେ ଘାଣ୍ଟି ଦିନ ଅତିବାହିତ କରୁଛେ। ତ ଆମେ ସେଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଯୋଗ। ଯୋଗ ମିନ୍ସ ୟୁନିୟନ with God and asana means some scientific procedure when you do some asanas, then all our internal parts of our body is activated and we feel disease. तो ସେଥିପାଇଁ ଆମେ କ'ଣ କରିବା ନା ଯୋଗ କରିବା। ଯୋଗ ତ ଭଗବାନଙ୍କୁ ଯୋଗ କେମିତି କରିବା? ପ୍ରଥମେ ଭଗବାନଙ୍କୁ ଜାଣିବା ପାଇଁ ମଧ୍ୟ ପ୍ରଥମେ ଚେଷ୍ଟା କରିବା ଯେ ଭଗବାନ ଆମ ଭିତରେ କିଛି ଫରକ କେମିତି ଜାଣିବା ନା ଧ୍ୟାନେନାତ୍ମନି ପଶନ୍ତି କେଚିଦାତ୍ମ ନମନ୍ତନ ଅନ୍ୟ ସାଂଖ୍ୟାନ ଯୋଗେନ କର୍ମ ଯୋଗେନ ଚାକରି। ତାଙ୍କୁ ଧ୍ୟାନ ଦ୍ୱାରା ଜାଣିବା, ତାଙ୍କୁ ଜ୍ଞାନ ଦ୍ୱାରା ଜାଣିବା, ତାଙ୍କୁ ପୂଜା କରି ଜାଣିବା। ପୁଣି କେମିତି ଜାଣିବା ନା ଏହି ଜ୍ଞାନ କେମିତି ଉଦୟ ହେବ ନା ନହିଁ ଜ୍ଞାନେନ ସଦୃଶ ପବିତ୍ର ନିହ ବିଦ୍ୟତେ ତସ୍ୱଂ ଯୋଗ ସଂସିଧି କାଳେନାତ୍ମନି ବିନ୍ଦତେ। ଏହି ଜ୍ଞାନ ଆମକୁ ଯୋଗ ଦ୍ୱାରା ପ୍ରାପ୍ତ ହୁଏ। ତ ଯୋଗ ଦ୍ୱାରା ପ୍ରାପ୍ତ କେମିତି ହେବ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତ ଇନ୍ଦ୍ରିୟ ଜ୍ଞାନୀ ଲଭନ୍ତି ପରସଂଖ୍ୟା ମତିରେ ଧାଣି ହୋତେ। ଶ୍ରଦ୍ଧା ହେଲେ ହିଁ ଇନ୍ଦ୍ରିୟ ସଂଯମ କଲେ ହିଁ ଆମେ ଏହି ମାର୍ଗକୁ ଆସିବା ଏବଂ ନିଜକୁ ନିଜେ ମୁକ୍ତି ମାର୍ଗର ପ୍ରାର୍ଥୀ ଭାବେ ଛିଡ଼ା କରିବା ଏବଂ ନିଜେ ମୁକ୍ତି କରିବା ମୁକ୍ତି ହେବା। ତ ମୁକ୍ତି ହେବା ପାଇଁ ଆମକୁ ଜ୍ଞାନ ଦରକାର। କାହିଁକି ନା ଗୀତାରେ କୁହାଯାଇଛି କୁରୁତେ ଗଙ୍ଗା ସଗାରେ ଗମନ ବ୍ରତବିଧି ପାଳନ ମଥବା ଦାନ ଯଦିନ ମହମତି ଜ୍ଞାନ ମନେନ ମୁଖ୍ୟ ନ ଲଭନ୍ତି ଜନ୍ମ ସତେନ। ଆଜି ଆମେ ଗଙ୍ଗା ଗୟା ତୀର୍ଥ ସବୁ କିଛି କରୁଛେ, ସବୁ ପୂଜା ବିଧି ସବୁ କରୁଛେ, କିନ୍ତୁ ଜ୍ଞାନ ବୋଲି ଜିନିଷ ଆମ ଦେହରେ ଜାଗରିତ ହେଇପାରୁଛି। ଯେଉଁ ଜ୍ଞାନ ସେ ଜ୍ଞାନ କ'ଣ କରେ ଆମକୁ ନା ଆମ ମୁକ୍ତି ଦେଇଦିଏ। କେମିତି ମୁକ୍ତି ଦିଏ ନା ଯଥେଧାଂସି ସମୃଦ୍ଧ ଅଗ୍ନି ଭସ୍ମସାତ କୁରୁତ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣୀ ଭସ୍ମସାତ କୁରୁତ ତଥା। ଯେଭଳି ଏକ ଶୁଖିଲା କାଠକୁ ଆମେ ନିଆଁ ସଂଯୋଗ କରିଦେବା ତାହେଲେ ସେ ପୋଡ଼ି ଭସ୍ମ ହୋଇଯାଏ। ଠିକ୍ ସେଇଭଳି ଭାବରେ ଆମେ ଯଦି ଆମ ଶରୀରରେ ଜ୍ଞାନ ଯଦି ଆମେ ଉତ୍ପନ୍ନ କରିବା ତାହେଲେ ଆମର ପାପ ତାପ ପୁଣ୍ୟ ଧର୍ମ କର୍ମ ଯାହା କିଛି କରୁଛେ ସବୁ ଯାକ ସେ ପୋଡ଼ି ପାଉଁଶ କରିକି ଆମକୁ ଆତ୍ମା ହିଁ ଆତ୍ମ ଜଗତକୁ ନେଇଯିବ। ତ ଆତ୍ମା କ'ଣ ନା ଅନାଦିତ୍ୱ ନିର୍ଗୁଣତ୍ୱ ପରମାତ୍ମା ଏମ ଶରୀର ସ୍ତୋପି କଞ୍ଚ ନକରୁତି ନ ଲିପ୍ୟତେ। ଆତ୍ମା ଆମ ଶରୀର ଭିତରେ ଅଛନ୍ତି। ତାହା କିଭଳି ଭାବରେ ସେ ଅଛନ୍ତି ନା ଅନାଦି, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଅବ୍ୟକ୍ତ, ସେ ବ୍ୟକ୍ତରୁ ମଧ୍ୟ ବାହାର। ତାହେଲେ ତାଙ୍କୁ ଆମେ ଜାଣିବା କେମିତି ନା ସେ ଆମର ସ୍ଥୂଳ ଦେହ ଅଛି, ସ୍ଥୂଳ ଦେହରେ ଗୋଟେ ସୂକ୍ଷ୍ମ ଦେହ ଅଛି, ତା ଭିତରେ ଆତ୍ମା ଅଛନ୍ତି। ଆମେ ସେ ଆତ୍ମାର କଥା କହୁଛେ କିନ୍ତୁ ଆତ୍ମା ପାଖକୁ ପହଞ୍ଚି ପାରୁନେ। କାହିଁକି ନା ଆମର ସେଭଳି ଦୃଢ଼ ଭାବନା ହିଁ ନଥାଉ। ସେ ଦୃଢ଼ ଭାବନା ଆମର କେମିତି ହେବ ନା ଯୋଗ ତପସ୍ୟା ମନ୍ତ୍ର ମାଧ୍ୟମରେ। ତ ଆମେ ମନ୍ତ୍ର ଗାଇବା, ମନ୍ତ୍ରକୁ ମନରେ ସ୍ଥିର କରିବା ଏବଂ ମନ୍ତ୍ର ମଧ୍ୟ ମନସ୍ଥିତ ମନ ମଧ୍ୟ ମନ୍ତ୍ରସ୍ଥିତ ସ ଜପ ଲକ୍ଷଣ। ଅର୍ଥାତ୍ ଏହି ମନ୍ତ୍ରକୁ ଆମେ କ'ଣ କରିବା ନା ମନ ମଧ୍ୟରେ ତାକୁ ସ୍ଥିର ଭାବରେ ଗାଇ ମୁକ୍ତି ମାର୍ଗରେ ଯିବା। ତ ସେଇ ମୁକ୍ତି ମାର୍ଗର ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ହେଉଛି ବ୍ରହ୍ମ, ନମ ନମସ୍କାର ଭଗବତେ ଭଗବାନଙ୍କୁ ବାସୁଦେବ
दरिया पारे रे सात दरिया पारे रे बोई तो भाटी जा बोई तो भाटी जा ठाकुर भरसा तोर ठाकुर भरसा तोर मंगला भरसा तोर बगड़िया कोई तो भाटी जा सिमिजी परुदुर लंका जबदीप लहरी लहरी भरा सागर लहरी लहरी भरा कोरिया पुओ कोरिया पुओ आज आम बहुत खुशी आम घुमसर लेखिका संसदर यह एक पवित्र बोईत बंदन कार्यक्रम एठारे अनुष्ठित है। मु डॉक्टर नलिनी प्रभा दास यही घुमसर लेखिका संसदर मो संपादिका आमर समस्त लेखिका भौणी मैंने एठारे आसिक उपस्थित आमर उपदेष्टा किछि कहले आमर सभापति किछि कहले आउ मु बाध्य कौन कहबी ओडिशार पारंपरिक संस्कृति तार सभ्यता तार परंपरा तार स्मृतिचारण करने आउ एहाकु आगामी दिन मानकरे आमर आगामी वंशधर माने जेमती एहाकु न भूलंतु सेथिपई आमर एक छोटिया प्रयास रही। धन्यवाद। लेखिका संसदर मु सभानेत्री आज आम लोहराखंडी नदी आमर पारंपरिक उत्सव बोईत बंदा करुचु समस्ते मिसिकी आम भौणी माने घुमसर लेखिका संसदर जेते जन भौणी आ उपदेष्टा समस्ते मिसिकी आम यहाँ आगर जो उत्कलर आमर थिला सभ्यता संस्कृति इतिहास थिला ताकू आम आज पालन करुचे। यही दिन आम कार्तिक मासरे साधव स्त्री माने साधव मानू बंदापना कर छाड़ी दियंती वाणिज्य व्यवसाय करने आउ आषाढ़ मासरे से माने फेरती यहीटा आम मन पकेवा लगी वाणिज्य को मन रखा लगी वाणिज्य कारोबार आम कौन करचे ना पर्व पालन करचे आ सबु प्रकार संस्कृति परंपरा आम पालन करवा नकले यहाँ आमर लोप हो जाऊँगी पाश्चात्य सभ्यतार मिसी तेणु से
आम आज यहाँ पालन कलु आ समस्त को मोर शुभेच्छा जनाऊँ अभिनंदन भी जनाऊँ। गोटे जगार दे दिंतु तांके इधर देखो इे मुह करूँ एपटे मुह करूँ समस्त समस्त छिड़ा हूँ आगे